କାମ ସରିନି, ପ୍ରକଳ୍ପ ଫାଟି ଆଁ କଲାଣି, ମରାମତି ନାଁରେ ହରିଲୁଟ, ଖାଇଗଲେ କେନାଲ ଟଙ୍କା। ଦେଖନ୍ତୁ ଏହି ଭିଜୁଆଲ, ଏ କେନାଲର ମରାମତି ଚାଲିଛି ନା କାମ ବାହାନାରେ ଟଙ୍କା ଲୁଟ ଚାଲିଛି। କାମ ଶେଷ ହୋଇନାହିଁ ହେଲେ ଅବସ୍ଥା ପୁଣି ବେହାଲ ହେଲାଣି। ନୂଆ କରି ମରାଯାଇଥିବା ପ୍ରକଳ୍ପ ଫାଟି ଆଁ କଲାଣି, ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଛି। ନାଁକୁ ମାତ୍ର ସିମେଣ୍ଟ ପାଣି ଢାଳି ଦେଇ କାମ ସାରିଦେଇଛନ୍ତି। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରୁ ଧର୍ମଗଡ଼, କୋକସରା, ଜୟପାଟନା, କକଲମପୁର ଓ ଗୋଳମୁଣ୍ଡା ଅଞ୍ଚଳର ଚାଷ ଜମିକୁ କେନାଲ ମାଧ୍ୟମରେ ଜଳ ଯୋଗାଣ ହୋଇଥାଏ। ଇଏ ହେଉଛି ଧର୍ମଗଡ଼ ଖଇରପଦାର ଡିଷ୍ଟ୍ରିବ୍ୟୁଟରୀ କେନାଲ, ଯାହାକି ରକ୍ଷଣାବେକ୍ଷଣ ଅଭାବରୁ ଅବସ୍ଥା ବେହାଲ ହୋଇଯାଇଥିବାରୁ ମରାମତି କାମ ଚାଲିଛି। କେନାଲ ମରାମତି ପାଇଁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏଭଳି କାମ ହେଲେ ଆଗକୁ କେନାଲ ଭାଙ୍ଗିବା ସହ ଚାଷୀ ପାଣି ପାଇବା ନେଇ ଆଶଙ୍କା ଜାହିର କରିଛନ୍ତି। ମେଟାଲିଙ୍ଗ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବି ଥିଲୁ ଇନ୍ଦ୍ରାବତୀରେ ନେକେ, କିନ୍ତୁ ଯେନ୍ ଜାଗାରେ ଯେନ୍ତା କାମ କରାହେସି ସେନ୍ତା କାମ ନାଇଁ ହେବାର। ଏଇଟା ଖାଲି ଛୁଚା ଧୁଇ ଦଉଛନ୍, ତାପରେ ରସ ପାଣି ଦଉଛନ୍। ଏତେ ଠିକାଦାରକେ କହିଲେ ବି ନେକା ସେ ଜେଇକି ବି ଦେଖବାର ନାହିଁ କି ସେ ଠିକାଦାର ନେକା କିଛି ନାହିଁ। ସେ ଠିକାଦାର କି ତାଙ୍କର ନେକା ମୁନ୍ସି ଆମେ ଜାଣି ନାଇଁ ପାର୍ବା। ଠିକାଦାର ମାନେ ଯେନ୍ତା ପ୍ରକାର ନା କାମ କରୁଛନ୍, ଯେ 100 ଟଙ୍କାର କାମ ଆସିଲେ ବେଲେ 3 ଟଙ୍କାର କାମ କରୁଛନ୍, ଆଉ ଭାଙ୍ଗ ପଟା କରି ଖାଉଛନ୍। ସିମେଣ୍ଟ ଲାଗବାର ନାହିଁ, ଲୁଟି ଲାଗବାର ନାହିଁ, କିଛି ନାହିଁ। ମା ମାସରେ ଦେଖାଇ ଦେଉଛନ୍, ଯାହାର ଫଳରେ 2 ଦିନ ତାମାନେ କେନାଲ ଖରାପ ହେଇଯାଉଛେ, ପାଣି ଫାଣିର ଅସୁବିଧା ହେଉଛେ, ଚାଷୀମାନେ ମାନେ ବୁଡ଼ି ଯାଉଛନ୍। ବିଭାଗୀୟ ଯନ୍ତ୍ରୀ କି ସହକାରୀ ଯନ୍ତ୍ରୀ ଦିନେ ବି କାମ ତଦାରଖ କରିବା ପାଇଁ ଆସୁନାହାନ୍ତି। ଯାହାର ଫାଇଦା ଉଠାଇ ନିମ୍ନମାନର କାମ ନେଇ ଚାଷୀମାନେ ବାରମ୍ବାର ତାଗିଦ ସତ୍ତ୍ୱେ ଠିକାଦାର ନିଜ ମର୍ଜି ହିସାବରେ କାମ ଚଳାଇଛନ୍ତି। କେନାଲ ମରାମତି କାମର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଚାଷୀମାନେ ଏବେ ଦାବି କରିଛନ୍ତି। ସେପଟେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି କାମ ଚାଲିଥିବା କହିଛନ୍ତି ସଚେତନ ନାଗରିକ। ଅନ୍ୟପଟେ ଏନେଇ ସରକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିବା ବେଳେ ସିମେଣ୍ଟ ପାଣି ଢଳା ହେବା କଥାକୁ ସ୍ୱୀକାର କରିଛନ୍ତି। ଆମେ ଯେନ୍ ଜଲକର ଦଉଛୁ, ସରକାର ଯଦି ଇତାକେ ଠିକ ଭାବରେ ବିନିଯୋଗ ନେଇ କରବା, ଆଉ ଏ ଠିକାଦାର ଆଉ ଇନ୍ଦ୍ରାବତୀ ଡିଭିଜନର ଯେନ୍ ଅଧିକାରୀମାନେ ଅଛନ୍, ତାଙ୍କର ମଧୁଚନ୍ଦ୍ରିକାରେ ଯଦି ଏମିତି କୋଟି କୋଟି ଟଙ୍କାକେ ଆତ୍ମସାତ କରବେ, ତେବେ ଚାଷୀ କେନ୍ ଭଳିଆ ଉପକୃତ ହେବା। ନୂଆ କଂକ୍ରିଟ ପୁରୁଣା କଂକ୍ରିଟକୁ ଧରିବା ପାଇଁ ଆଜ୍ଞା ଘୋଳା ପାଣି ଦିଆଯାଏ। ଚାଲିଥିଲା ଗତ ବର୍ଷ ତ କାମ ହେଇଥିଲା କିଛି, ଏବେ ଆଉ ଚାଲିଛି କାମ। ବଳକା ମେଜରମେଣ୍ଟ କଲା ପରେ କେତେ କାମ ବଳିବ ଜଣା ପଡ଼ିବ। ସେମିତି ସେମିତି ଆମର ତ ଷ୍ଟାଫ୍ ରହୁଛି, ଦେଇମାନେ ଯାଉଛନ୍ତି ବୁଲୁଛନ୍ତି, ମୁଁ ବି ଯାଉଛି ବୁଲୁଛି, ଆଉ ଭାଲ୍ୟୁ ଉପରେ ଶୁଣୁଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି ହେଲେ କାମ ହେଉଛି କିଛି ଟଙ୍କାର। କେନାଲ ମରାମତି ନାଁରେ ଟଙ୍କା ଚଳୁ କରିଗଲେ ହେଲେ ନା ଏଥିପ୍ରତି ବିଭାଗର ନଜର ଅଛି, ନା ଠିକାଦାରର ଡର ଅଛି। ଆଉ ଏ ମଧୁଚନ୍ଦ୍ରିକା ଭିତରେ ହଇରାଣ ନିରୀହ ଚାଷୀ, ଯାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।